ଆଜି ମୁଁ ଆଉ ମୋ ସାନ ଭଉଣୀ ମିଶିକି କାଜୁ ମଞ୍ଜି ପୁଡ଼େଇବୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମମାନେ କେମିତି କ'ଣ କାଜୁ ମଞ୍ଜି ପୁଡ଼ଉଛୁ। ଫାଷ୍ଟ ତ ଛୋଟ ଛୋଟ ବାଡ଼ି ଯାକ ଥିଲା, ତ ସେଟାକୁ ହିଁ ଜାଳିକି କାଜୁ ମଞ୍ଜି ପୁଡ଼େଇଥିଲୁ। ଆଉ ତାପରେ ଯେତେବେଳେ ସେ ବାଡ଼ି ଯାକ ସରିଗଲା, ଆମମାନେ କାଗଜରେ ହିଁ କାଜୁ ମଞ୍ଜି ପୁଡ଼େଇଥିଲୁ। ଆପଣମାନେ ଦେଖିପାରୁଥିବେ ସେ କାଗଜକୁ ହିଁ ଆମମାନେ ଏମିତି ମୁଡ଼େଇକି କାଜୁ ଉପରେ ଥୋଇକି ନିଆଁ ଜଳାଉଥିଲୁ। ତ ଏମିତି କରିକି ହିଁ ଆମମାନେ କାଜୁ ମଞ୍ଜି ପୁଡ଼େଇଛୁ। ଆଉ ଏଟା କାଗଜରେ ବି ଜଳିଯାଏ, କାହିଁକି ନା କାଜୁ ମଞ୍ଜିରେ ବହୁତ ତେଲ ଥାଏ, ଯେହେତୁ ସେଟା ଅଳ୍ପ ନିଆଁରେ ବି ସେଟା ଜଲ୍ଦି ପୁଡ଼ିଯାଏ। ଆଉ ସେମିତି ହିଁ ସବୁ କାଜୁ ମଞ୍ଜି ପୁଡ଼େଇଲୁ ଆମମାନେ। ଏବେ ତ ଦେଖିପାରୁଥିବେ ମୁଁ ସବୁ କାଜୁ ମଞ୍ଜି ଯାକ ବାହାର କରିଦେଇଛି। ଆଉ ତାପରେ ମୁଁ ଛୋଟ ଟୁକନା ବନେଇଲି, ମାନେ ଏମିତି ଗିନା ଟାଇପ୍ର। ସ୍କୁଲ ପଢ଼ିବା ଟାଇମ୍ରେ ତ ଆମେ ବହୁତ ଏମିତି କରିକି ଖେଳୁଥିଲୁ। ତ ଆଜି ଟିକେ ଇଚ୍ଛା ହେଲା ବନେଇବା ପାଇଁ। ତ ଆପଣମାନେ ଏବେ ଦେଖିପାରୁଥିବେ ମୋ ଟୁକନା ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କାଜୁ ମଞ୍ଜି ଫଟେଇବା ଆଉ ତା ଭିତରୁ କାଜୁ ବାହାର କରିବା। ଦେଖିପାରୁଥିବେ ମୁଁ ତ ଏମିତି ଗୋଟେ ଗୋଟେ କରି ଫଟଉଛି ଆଉ ତା ଭିତରୁ କାଜୁ ବାହାର କରୁଛି। ଆଉ ଏମିତି ବାହାର କରିବା ଭିତରେ ହିଁ ବହୁତ ସାରା ଆମମାନେ ଖାଇ ବି ଦେଇଥିଲୁ। ତ ଯେତିକି ଲାଷ୍ଟକୁ ଥିଲା ସେତିକି ହିଁ ମୁଁ ଭିଡ଼ିଓରେ ଦେଖେଇଛି। ଆଉ ଆପଣମାନେ ଏମିତି କାଜୁ ମଞ୍ଜି ପୁଡ଼େଇକି ଖାଆନ୍ତି କି ନାହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।